ଆମର ପୁଣି ଆମେ ବାହାରୁ ରାମ ମନ୍ଦିର ଆମେ ନାହିଁ ଥାଉ ସୁନା କଳସ ହଁ 3ଟା ସୁନା କଳସ ଲାଗିଛି। ଏ ମନ୍ଦିର ଲାଗିଛୁ କେତେ। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ରାତି ପାଇଲେ ହେଇଯିବ ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଜି ଆମେ ରାତିରୁ ବାହାରୁଛୁ ଆମର ନୟାଗଡ଼ର ଆମର ଲଡ଼ୁ ବାବା ଆଉ ନୟାଗଡ଼ରେ କେତେଟା ମନ୍ଦିର ଅଛି ଆମେ ସେଟା ବି ଏକ୍ସପ୍ଲୋର କରିବୁ। ଆକୁ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଭିଡ଼ୁଛି। ଆପଣ ବ୍ଲଗ୍ଟି ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ଆପଣଙ୍କଠି ପ୍ରଥମେ ଭିଡ଼ିଓଟି ପହଞ୍ଚିଯିବ। ଅବିକା ଆସିପୁନୁ ଆମ ପୁରା ରେଡ଼ି ଆଉ ମାନ ସାଉଣ୍ଡ ବି ରେଡ଼ି, ଆମ ଗାଡ଼ି ବି ରେଡ଼ି ଆଉ ଟୁଲୁ ବାବୁ ଆମର ବି ରେଡ଼ି। ଅବିକା ଆମେ ବାହାରିବା। ଟୁଲୁ ବାବୁ ହାଏ କରିଦିଅ ହାଏ। ଏ ଟୁଲୁ ବାବୁ ରେଡ଼ି ତାଙ୍କ ମାଣ୍ଡୁ ସହିତ ଗପିକି ନେବା ପାଇଁ ବା ରେଡ଼ି। रहा नहीं जाता। ଅବିକା ଆମ ଗାଡ଼ି ଏଡ଼ି ବି ରେଡ଼ି। ଆମେ ଅବିକା ଯିବୁ ଏଇ ଗାଡ଼ିରେ ଆଉ ରିଣ୍ଟୁ ମାମୁଙ୍କୁ ଆଉ ସଞ୍ଜି ଦାଦା ତାଙ୍କ ଘରଠୁ ଆମେ ତାଙ୍କୁ ପିକଅପ୍ କରିବୁ। ଆକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ମୁଁ ସେୟାର କରୁଛି। ଅବିକା ଆମେ ବାହାରିଲୁ ଆମର ତାଳଚେର ବସ୍ ଷ୍ଟାଣ୍ଡରୁ। ଅବିକା ଆମେ ଟୋଟାଲ ଅଛୁ ଗୋଟେ 4 ଜଣ। ହର ହର ମହାଦେବ। ଚାଲନ୍ତୁ ଆକୁ କ'ଣ କ'ଣ ହେଉଛି କ'ଣ ନାହିଁ ସମସ୍ତଙ୍କୁ ଆପଣମାନଙ୍କୁ ହାଏ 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 ହଁ ଶିବୁନାମୁ ହଉ ହାଏ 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 ହାଇ ଗାଇସ୍ ଟୁଲୁ ବାବୁ ଇଆଡ଼େ ହାଏ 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 ତମେ ତ ଲାଜେଇଲ ଆଉ। ଅବିକା ଆମର ସଞ୍ଜି ଦାଦାକୁ ରିଣ୍ଟୁ ଆମୁ ଆସିଗଲେ। ରିଣ୍ଟୁ ଆମୁ ଏଇଠି ସଞ୍ଜି ଦାଦା ହାଏ ହାଏ ରେଡ଼ି ବାହାରିଲୁ ଆମେ। ହଁ କି ବାରୁଥିବେ ସଞ୍ଜି ଦାଦା କି ହସ ଏଇଠି ବାନ୍ତି ପେସେଣ୍ଟ ଇଏ ଗୋଟେ ବଡ଼ ବାନ୍ତି ପେସେଣ୍ଟ ଆଉ ଇଏ ଆମର ବାହାରିଲୁ। ଏ ଇଆଡେ ହାଏ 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 ଠି ଏ ମାନ ସାମୁ ଇଆଡେ ଇଆଡେ ରେଡି ରେଡି ଗାଡ଼ି ଅବିକା ରଖାହେଇଛି ଟିକେ ଷ୍ଟପେଜ ନିଆହେଇଛି। ପୁରା ସୁନସାନ ବୁଢ଼ା ବୁଢ଼ୀ ଘାଟି ଉପରେ ଅବିକା ଆମେ ଅଛୁ। ଦେଖିବା ଆକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି ମୁଁ। ଏଇଠୁ ହେଲା ଲଡ଼ୁ ବାବା ଆଉ 3-4 କିଲୋମିଟର ଜମା। ଫ୍ରେଶ ହେଇକି ନେଇ ବନ୍ଧରୁଙ୍କା ଜଷ୍ଟ ବାହାରିଲୁ। ଏଇଠୁ ଆମର ଲଡ଼ୁ ବାବା ହେଉଛି ଆଉ 5 କିଲୋମିଟର ଆଭରେଜ। ଦେଖି ମନ୍ଦିର ଯାଇକିନା ଆପଣମାନଙ୍କୁ ମୁଁ ସବୁ ସେୟାର କରୁଛି ଆଉ କ'ଣ ହେଉଛି କ'ଣ ନାହିଁ ଆଉ। ଦେଖିପାରୁଥିବେ ଅବିକା କେତେ ଶ୍ରଦ୍ଧାଳୁ ମାନଙ୍କର ଲମ୍ବା ଲାଇନ ଲାଗିଛି। ଲଡ଼ୁ ବାବା ମନ୍ଦିର କାମ ଚାଲିଛି। ବାବା ଏଇ ଭିତରେ ଅଛନ୍ତି ବାକି ମୋବାଇଲ ଭିତରୁ ଆଲାଉ ନାହିଁ। ଯେତେ ବାହାରୁ ହେଇକି ମୁଁ ଦେଖେଇଛି ସବୁ ଦେଖ। ଦେଖିପାରୁଥିବେ କେମିତି ପଥର ଭାସୁଛି ଏଡ଼େ। ଅବିକା ଆମେ ଲଡ଼ୁ ବାବାରୁ ଦର୍ଶନ କରିକିନି ଅବିକା ଆମେ ହବୁ ଯିବା ପାଇଁ ହବୁ ଆମେ ରଘୁନାଥ ମନ୍ଦିର। ଏଇଠୁ 13 କିଲୋମିଟର ହବ। ଆକୁ ଯାଇକିନି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖୁଛି। ପହଞ୍ଚି ଗଲୁ ରଘୁନାଥ ମନ୍ଦିରରେ। ଦେଖିପାରୁଥିବେ ଅବିକା ଆମେ ରଘୁନାଥ ମନ୍ଦିରରେ ଏଣ୍ଟ୍ରି କଲୁ। जय बजरंग बाली। मंदिर ऊपर सुना कलश लगा है। सुना कलश हाँ 3ଟା ସୁନା କଳସ ଲାଗିଛି। ये मंदिर ଲାଗିଛି କେତେ ପୁରୁଣା? ଏ ମନ୍ଦିର ତ 1100 ଖ୍ରୀଷ୍ଟାବ୍ଦର ମନ୍ଦିର, କିନ୍ତୁ 1500 ଖ୍ରୀଷ୍ଟାବ୍ଦରେ ରଜା ଖେମୁଣ୍ଡି ରଜା ଦାନ କରିଥିଲେ ଏଗୁଡ଼ା। ତାଙ୍କ ପୁଅ ଗୋଟେ ହେଲା, ତା ନାଁ ବି ରଘୁନାଥ ଦେଲେ, ନେଇକିରି ବହୁତ ଆୟୋଜନ କରିଥିଲେ। ଅବିକା ଆମେ ରଘୁନାଥରେ ଦର୍ଶନ କରିକିନି ଅବିକା ନୟାଗଡ଼ର ଯୋଉ ରାମ ମନ୍ଦିର ଅଛି ସେଇଠିକି ଆମେ ଯିବୁ।
राम मंदिर जाइकिन आपण मानकु मु देखौजी सेठ केमती कोन अछि कोन होउजी कोन नाही आपण मानकु सेठ मु शेयर करू। ଆମର ପୁଣି ଆମେ ବାହାରୁ ରାମ ମନ୍ଦିର ଆମେ ନାହିଁ ଥାଉ। काम पूरा टॉप रे पहुंचू। ଆମେ ଯୋଉ ରୁଟ୍ ଦେଇକିନା ଆଇଥିଲେ ଏଇ ରୁଟ୍ ଦେଖାଯାଉଥିବ। ଯିବା ମନ୍ଦିର ଭିତରକୁ ରାମଙ୍କ ମନ୍ଦିର। उठा चली जी व्यू एक नंबर। हाय गाइस अबिका आम राम मंदिर दर्शन करिकिन अबिका आडू आम बाहरलु तापर बाटरे गोटे जंगल रास्ता देखी सेडा आम छोट मोटिया गोटे भोजी करिवु आपण माने सब शेयर करूजी कोन होजी कोन नाही सब शेयर करूजी। सब रुसई हमर स्टार्ट हो गला गैस का चूल्ही सब ये लगी मानस आम का चूल्ही लगोसन बहुत कष्ट रे ये है काठ भांगुंट हेल्पर आउ संजिया पूरा शाग छड़ेबार पूरा व्यस्त आ भात पानी इनका बसुँच संजिया दा कौन कह कौन दुख आज तुम हाँ हाँ देख ये रिंटू आमको आउ मानस आम पूरा रोषे कर पूरा व्यस्त डालमाटा टे ना उबार के दल ओ
ଏଇଠି କାଠ ଆଇଲା ମୁଁ ସାନ ଦେବେ ଏଇ ଡାଲମାଟା ଟିକେ ଉଦ୍ଧାର କର ପୁରା ରେଡ଼ି ଡାଲମା ଫୁଟୁଛି ଫଳ ଫଳ ଇଏ ହେଲା ମେନ୍ ରୋଷେଇ ଆମର ଆଇଟମ୍ ଭାତ ଡାଲି ସାଲାଡ଼ ଆଉ ଦହି ରାଇତା ଶାଗଟା କାହିଁ ପାମ୍ପଡ଼ ଆଉ ଶାଗ